ସାଧୁଛି ଦାଉ ବିଛଣାରେ ଘରର ମୁରବୀ ଭାଙ୍ଗି ପଡ଼ିଛି ପରିବାର ଦୋହଲି ଯାଇଛି ଆର୍ଥିକ ମେରୁଦଣ୍ଡ କେମିତି ହେବ ଚିକିତ୍ସା ସମସ୍ତଙ୍କୁ ଘାରିଛି ଗୋଟିଏ ହିଁ ଚିନ୍ତା ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତ ବିରିପୁର ଗାଁର ବିକ୍ରମ ପାଣିଗ୍ରାହୀ ଦୁଇ ପୁଅ ଓ ସ୍ତ୍ରୀ ବବିତାଙ୍କୁ ନେଇ ହସ ଖୁସିରେ ସଂସାର ଚଳୁଥିଲା ହେଲେ ହଠାତ୍ କଳା ବାଦଲ ମାଡ଼ି ଆସିଲା ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ବିକ୍ରମ ଘରେ ଯାହା ଥିଲା ବିକି ଭାଙ୍ଗି ଭୁବନେଶ୍ୱର କଟକ ସମେତ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଛନ୍ତି ପରିବାର ଲୋକେ ଏବେ ଡାକ୍ତର କହିଛନ୍ତି ଚିକିତ୍ସା ଲାଗି ଲକ୍ଷାଧିକ ଟଙ୍କାର ଆବଶ୍ୟକ ତାକୁ ନେଇ ଚିନ୍ତାରେ ପତ୍ନୀ ଓ ପିଲାମାନେ ଆମେ ଜଣେ ରୋଜଗାର କରିବୁ ଚାରି ଜଣ ପୋଷା ହବୁ ଆଉ କେମିତି କଣ କରିବୁ ଆଉ ଯାହା ହେଲେ ମଧ୍ୟ ଏବେ ତ 5 ଲକ୍ଷ ଏବେ ବାକି ହେଇଗଲୁ ଆମେ ଆଉ ଏବେ ତ ଯାହା ଥିଲା ସବୁ ସରିଗଲା ଆଉ କିଛି ଆମ ପାଖରେ ନାହିଁ ସରକାର ଯଦି ସାହାଯ୍ୟ କରନ୍ତି କିନ୍ତୁ ବ୍ୟକ୍ତିମାନେ ଯଦି ସାହାଯ୍ୟ କରନ୍ତି ଆମକୁ ଟିକେ ଭଲ ହୁଅନ୍ତା ଆଉ କିଛି ତ ଆମ ପାଖରେ ନାହିଁ କଣ କରୁ ମୁଣ୍ଡ ଗୁଞ୍ଜିବା ଲାଗି ପକ୍କା ଘରଟିଏ ନଥିବା ବେଳେ ନଡ଼ା ଛପର ତଳେ ପୁରା ପରିବାର ଆଶ୍ରୟ ନେଇଛନ୍ତି ବଡ଼ ପୁଅ 10ମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଅର୍ଥ ଅଭାବ ଯୋଗୁଁ ପାଠ ପଢ଼ି ନପାରି ରାଜ୍ୟ ବାହାରେ ଦାଦନ ଖଟୁଛି ସାନ ପୁଅ ବି 10ମ ସାରିଥିବା ବେଳେ ଏବେ କାମ ଅନ୍ୱେଷଣରେ ଏମିତିରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ଆକୁଳ ନିବେଦନ କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ ଏବେ ତାଙ୍କୁ କି ରୋଗ ଲାଗିଲା ଯେ କଟୁର ପିଲା ତାଙ୍କ ତ କିଛି ବୋଲି କିଛି ନାହିଁ ଜମିବାଡ଼ି ନାହିଁ ଏ ଘର ଖଣ୍ଡାଘରେ ପଡ଼ିଛନ୍ତି ଆଉ ରୋଜଗାର କରିକି ଆଣିଲେ ତାଙ୍କ ପରିବାର ଚଳୁଥିଲା ଆଉ ତାଙ୍କୁ କି ରୋଗ ଆସିଲା 5 ଲକ୍ଷ ଟଙ୍କା ସରକାରରୁ ବାହୁନା କିଛି ସ୍ୱାସ୍ଥ୍ୟ କାର୍ଡ଼ରେ ଖର୍ଚ୍ଚ ହେଲାଣି ଆଉ ସରକାର ମଧ୍ୟ କହୁଛି ଯେ ଡାକ୍ତର କହୁଛି ଆହୁରି ଖର୍ଚ୍ଚ ହେବ 5 ଲକ୍ଷ ଖର୍ଚ୍ଚ ହେଲାଣି ଆଉ ଆପଣ ଟିକେ ସହଯୋଗ କରିବେ ବୋଲେ ସେ କୋଉଥିରେ ଚଳିବେ ଆଉ କଣ କରିବେ ବହୁତ ଦିନ ହେଲା ସେ ବାହାରେ ଖଟୁଥିଲେ କିନ୍ତୁ ଏବେ ବର୍ଷେ ହେଲାଣି ସେ ଗାଁରେ ଅଛନ୍ତି ଯାହା ସମ୍ବଳ କିଛି ଥିଲା ସେ ସବୁ ବିକି ଭାଙ୍ଗିକି ସେ ମେଡିକାଲରେ ଖର୍ଚ୍ଚ କରିଛନ୍ତି କିନ୍ତୁ ଡକ୍ଟରଙ୍କୁ କହିବା କଥା ଯେ ସେ ଆହୁରି 1-2 ଲକ୍ଷ ତାଙ୍କୁ ଖର୍ଚ୍ଚ ହେବ ସେଥିପାଇଁ ଯଦି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳନ୍ତା ତାହେଲେ ସେ ଉପକୃତ ହୁଅନ୍ତେ କିମ୍ବା କୌଣସି ବୈଦ୍ୟନ୍ୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ତାଙ୍କର ପରିବାରଟା ଟିକେ ସୁଧୁରି ଯାଆନ୍ତା ବିକ୍ରମଙ୍କ ଚିକିତ୍ସା ଲାଗି ଯଦି କୌଣସି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସହାୟତା କରିବାକୁ ଚାହୁଁଥିବେ ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା ଯୋଗାଇ ପାରିବେ ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।